ଶ୍ରୀ କୃଷ୍ଣାୟ ନମଃ। ଭଗବଦ୍ଗୀତା ଅଧ୍ୟାୟ 1, ଶ୍ଲୋକ ସଂଖ୍ୟା 3। ଅସୈତାಂ ପାଣ୍ଡୁପୁତ୍ରାଣଂ କାର୍ଯ୍ୟ ମହତି ଚମୁଂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟଣେ ଧୀମତା। ଏହାର ଅର୍ଥ, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା ହୋଇ ଛିଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ଆଚାର୍ଯ୍ୟ ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବର୍ଦ୍ଧନ ଦେଉଥିବାରୁ ଜଣାପଡ଼ୁଛି, ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମ କୌରବ ପାଣ୍ଡବମାନଙ୍କର ଆଚାର୍ଯ୍ୟ, ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିବାରୁ ଆପଣଙ୍କ ସମସ୍ତଙ୍କ ଗୁରୁ। ତେଣୁ ଆପଣଙ୍କ ମନରେ କାହାର ପ୍ରତି ପକ୍ଷପାତ ବା ଆଗ୍ରହ ରହିବା ସ୍ୱାଭାବିକ। ତବ ଶିଷ୍ୟଣେ ଧୀମତା, ଏହି ପଦ ପ୍ରୟୋଗ କରିବାରେ ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ହେଲା, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନଙ୍କ ମଧ୍ୟ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖାଇଛନ୍ତି ଏବଂ ଆପଣଙ୍କ ଶିଷ୍ୟ ସେହି ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିମାନ ଯେ ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ଠାରୁ ହିଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଛି। ଦ୍ରୁପଦ ପୁତ୍ରେଣ, ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଲେ, ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲା। ସେହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ପ୍ରତିପକ୍ଷରେ ସେନାପତି ରୂପେ ଦଣ୍ଡାୟମାନ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ର ସ୍ଥାନରେ ଧୃଷ୍ଟଦ୍ୟୁମ୍ନ ମଧ୍ୟ କହିପାରିଥାନ୍ତେ, ତଥାପି ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦ୍ରୁପଦଙ୍କର ଥିବା ଶତ୍ରୁତା ସମ୍ବନ୍ଧରେ ସ୍ମରଣ କରାଇବା ପାଇଁ ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ରେଣ ଶବ୍ଦ ପ୍ରୟୋଗ କରିବାକୁ ଚାହାନ୍ତି ଯେ ପ୍ରତିଶୋଧ ନେବାର ଉପଯୁକ୍ତ ସମୟ। ପାଣ୍ଡୁପୁତ୍ରାଣାಂ ଏତାಂ ବ୍ୟୁଢ଼ା ମହିତିಂ ଚମୁଂ ପଶ୍ୟ, ଦ୍ରୁପଦ ପୁତ୍ର ଦ୍ୱାରା ବ୍ୟୁହକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବଙ୍କ ପ୍ରତି ଆପଣ ସ୍ନେହ କରୁଥିଲେ, ସେହିମାନେ ଆଜି ଆପଣ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବାରୁ ଦ୍ରୁପଦ ପୁତ୍ରକୁ ସେନାପତି କରାଇ ବ୍ୟୁହର ରଚନା କରିବାର ଅଧିକାର ଦେଇଛନ୍ତି। ଯଦି ପାଣ୍ଡବ ଆପଣଙ୍କ ପ୍ରତି ସ୍ନେହ ରଖୁଥାନ୍ତେ, ତେବେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ବ୍ୟକ୍ତିକୁ ତ ଅନ୍ତତଃ ମୁଖ୍ୟ ସେନାପତି କରିନଥାନ୍ତେ, ଏତେ ଅଧିକାର ତ ଦେଇନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାଙ୍କୁ ସେନାପତି କରିଛନ୍ତି। ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲେ, ଅର୍ଥାତ୍ କୌରବଙ୍କ ସେନା 11 ଅକ୍ଷୁଣୀ ହୋଇଥିବା ସ୍ଥଳେ ପାଣ୍ଡବଙ୍କ ସେନା 7 ଅକ୍ଷିଣୀ ଥିଲେ, ତଥାପି ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାକୁ ବିଶାଳ ସେନା କହୁଛନ୍ତି। ପାଣ୍ଡବଙ୍କ ସେନାକୁ ବିଶାଳ କହିବାରେ ଦୁଇଟି କାରଣ ଜଣାପଡ଼ୁଛି। ପ୍ରଥମତଃ, ପାଣ୍ଡବ ସେନା ଏପରି ପ୍ରଣାଳୀରେ ବ୍ୟୁହକାରରେ ସୁସଜ୍ଜିତ ହୋଇଥିଲେ, ଦୁର୍ଯ୍ୟୋଧନଙ୍କୁ କମ୍ ସେନା ମଧ୍ୟ ଅଧିକ ପରି ଦେଖାଯାଉଥିଲା। ଦ୍ୱିତୀୟତଃ, ପାଣ୍ଡବ ସେନାରେ ସମସ୍ତ ଯୋଦ୍ଧା ଏକ ମନ ଭାବରେ ଥିଲେ। ଏହି ଏକତା ଯୋଗୁଁ ପାଣ୍ଡବଙ୍କର କମ୍ ସେନା ମଧ୍ୟ ବଳ ଓ ଉତ୍ସାହରେ ଅଧିକ ଜଣାପଡ଼ୁଥିଲେ। ଏପରି ସେନାକୁ ଦେଖାଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଓ ଛୋଟ ମନେ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କ ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାକୁ ପରାଜିତ କରିବା ଆପଣଙ୍କ ପାଇଁ ବା କେଉଁ ବଡ଼ କାମ? ଏତାଙ୍କସ୍ୟ କହିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବ ସେନା ପାଇଁ ଯୁଦ୍ଧ ପ୍ରସ୍ତୁତ ହୋଇ ସମ୍ମୁଖରେ ଦଣ୍ଡାୟମାନ। ଏଣୁ ଆମେ ସେମାନଙ୍କୁ ଯେପରି ଜିଣି ପାରିବା ସେ ବିଷୟରେ ଆପଣ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ। ଆଜି ଏହି ଶ୍ଲୋକକୁ ଆମେ ଏଇଠି ସମାପ୍ତ କରିବା। ଆଗାମୀ ଶ୍ଲୋକକୁ ପୁଣି ଆଉ ଥରେ ଆମେ ଆଲୋଚନା କରିବା। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।